ତ ସାଙ୍ଗମାନେ, ତ ଆପଣମାନେ ତ ସମସ୍ତେ ଜାଣିଥିବେ କି ଆଜି ହେଉଛି ରାସ ପୂର୍ଣ୍ଣିମା। ତ ସମସ୍ତଙ୍କୁ ପ୍ରଥମେ ରାସ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ମୁଁ। ତ ମୁଁ ଗୋଟେ ବଡ଼ ଡଙ୍ଗା, ଗୋଟେ ରଥ ଡଙ୍ଗା ଆଉ ଗୋଟେ ଛୋଟ ଡଙ୍ଗାକୁ ତିଆରି କରିଛି। ସେଇଟାକୁ ଆମ ପୋଖରୀରେ ଭସେଇବି ମୁଁ। ଆସନ୍ତୁ ଯିବା ଆମେ ଭସେଇବାକୁ। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାବନା welcome କରୁଛି ମୋର ମିନି ବ୍ଲଗ୍ ଭାବନା ଲାଇଫଷ୍ଟାଇଲକୁ। ତ ଆସନ୍ତୁ, ଏବେ ଭସେଇବାକୁ ଯିବା। ତ ଏବେ ଟାଇମ୍ ଅଛି 3:30। ତ ଏବେ ତ ପ୍ରାୟ ଲୋକମାନେ ସବୁ ଭସାନ୍ତି, ଆମେ ବି ଯିବୁ ଭସେଇବାକୁ। ଆସନ୍ତୁ ଯିବା। ତ ସାଙ୍ଗମାନେ, ଆମେ ପ୍ରଥମେ ଛୋଟିଆ ଡଙ୍ଗାଟିକୁ ଭସେଇ ଦେଇଛୁ। ତାପରେ ରଥ ସାଇଜର ଗୋଟେ ଡଙ୍ଗାଟିକୁ ପୂଜା ଅର୍ଚ୍ଚନା କରି ତାକୁ ଭସେଇ ଦେଲୁ। ତାପରେ ଆମର ସବୁଠୁ ବଡ଼ ଡଙ୍ଗାଟା, ଯେଉଁଟାକି ମୋ ବାବାଙ୍କର, ସେଇଟାକୁ ଆମେ ପାନ, ଗୁଆ, ଫୁଲ, ମହମବତୀ ଆଦି ସବୁ ଜଳେଇକି ତାକୁ ଦେଲୁ ସେଇଠି। ତାପରେ ଆପଣମାନେ ତ ସମସ୍ତେ ଏଇ ଗୀତଟାକୁ ଗାଉଥିବେ, "ଆକାମା ମୁଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର"। ତ ଏଇ ଗୀତଟାକୁ ଗାଇକି ଆମେ ସବୁ ଭସେଇ ଦେଲୁ ଡଙ୍ଗା। ତ ଏବେ ବହୁତ ସୁନ୍ଦର ଦେଖାଯାଉଛି ଡଙ୍ଗାଟି। ରାତି ବେଳେ ନା ଏଇ ଡଙ୍ଗାକୁ ବହୁତ ସୁନ୍ଦର ଦେଖାଯାଏ। ଆମେ ଏବେ ମନ୍ଦିରକୁ ଯିବା, ରାଧାକୃଷ୍ଣ ମନ୍ଦିର। ତ ରାଧାକୃଷ୍ଣ ମନ୍ଦିରରେ ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି। ଏଠି ନନା ପୂଜା କରୁଛନ୍ତି, ସମସ୍ତେ ବସିଛନ୍ତି ପୂଜା ପାଇଁ। ତ ନନା ଚନ୍ଦନ ଲଗାଉଛନ୍ତି ଯେ ଆମେମାନେ ପୂଜା କରିବାକୁ ଗଲେ ଚନ୍ଦନ ଲଗାଉ, ସେଇ ଚନ୍ଦନ ଏଠି ରାଧାକୃଷ୍ଣଙ୍କୁ। ଏଠି ହେଲେ ଗରୁଡ଼ ଠିଆ ହେଇଛନ୍ତି। ଏଠି ମୁରୁଜ ପକା ଚାଲିଛି କେତେ ସୁନ୍ଦର ଭାବରେ। କୀର୍ତ୍ତନିଆ ଆସିଛନ୍ତି, କୀର୍ତ୍ତନ କରିଛନ୍ତି। ଏଇଠି ବି ଗୋଟେ ମୁରୁଜ ପକା ଚାଲିଛି, ବହୁତ ସୁନ୍ଦର ଲାଗୁଛି ମୁରୁଜଟି। ତାପରେ ଏଠି କୀର୍ତ୍ତନିଆ ମାନେ ଆସିକି ବହୁତ ଜୋରସୋରରେ କୀର୍ତ୍ତନ କରୁଛନ୍ତି। ସେଇଠି ମୁଁ ବସିଥିଲି, ବଢ଼ିଆ ସେ ପୁରା ଦେଖିଲି କେମିତି କରୁଛନ୍ତି। ଲୋକମାନେ ସବୁ କୀର୍ତ୍ତନ କରୁଛନ୍ତି, ଏଇ ଯେଉଁ ଆସିଥିଲେ ମନ୍ଦିରକୁ। ତାପରେ ଏଠି ନନା ବୁଝୁଛନ୍ତି ଯେ କ'ଣ କେଉଁଠି କ'ଣ ସବୁ ନେବା, ସେଇଠି ବୁଝୁଛନ୍ତି। ତ ସାଙ୍ଗମାନେ, କେନ୍ଦୁଡ଼ିଆ ଗାଁରୁ ଅଳ୍ପ କିଛିଟା ଲୋକ ଆସିଛନ୍ତି ଆମ ଗାଁକୁ ବୁଲିବା ପାଇଁ। ସେମାନେ ରାସ ପୂର୍ଣ୍ଣିମାରେ କେମିତି ରାସ ପୂର୍ଣ୍ଣିମାଟାକୁ ପାଳୁଛନ୍ତି ଦେଖିପାରୁଥିବେ। ବହୁତ ଜୋରସୋରରେ କୀର୍ତ୍ତନ ହେଇକି ଆସୁଛି। ତ ଆପଣଙ୍କ ଗାଁରେ ଏମିତିକା ହୁଏ କି ନାହିଁ ମୁଁ ଜାଣିନି। ତ ସାଙ୍ଗମାନେ, ମୋତେ କହିବେ ନିଶ୍ଚୟ କମେଣ୍ଟ ମାଧ୍ୟମରେ। ଏଇଠି ମୋ ମାମା ମୋ ପାମ୍ପଡ଼, ଖେଚୁଡ଼ି ଆଉ ଓଉ ଖଟା, ରାମରୁଚକ ତରକାରୀ ଆଉ ହେଲା କୋବି ରସା କରିଛନ୍ତି। ବହୁତ ବଢ଼ିଆ ଲାଗୁଥିଲା, କାରଣ ସବୁ ମୋ ମାମା ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା କରନ୍ତି। ତ ରହିଲି, ଜୟ ଜଗନ୍ନାଥ।